ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ସାର ସଂଗ୍ରହ। ଭଗବାନଙ୍କ ପାଦପଦ୍ମରେ ସର୍ବସ୍ୱ ଓ ମନୋବୁଦ୍ଧି ଆଦି ଇନ୍ଦ୍ରିୟଙ୍କୁ କିପରି ସଂଯତ କରିବ, ଏହି ବିଷୟ ଧ୍ୟାନ ଯୋଗରେ ବୁଝାଇ ଦିଆଯାଇଅଛି। ଧ୍ୟାନ କିପରି କରିବ ଓ କିପରି ବସିବ, କ'ଣ ଖାଇବ ଓ କିପରି ଆଚରଣ କଲେ ଧ୍ୟାନ ଯୋଗରେ ସିଦ୍ଧି ଲାଭ ହୁଏ, ସବୁ ଏଥିରେ ବର୍ଣ୍ଣିତ ହୋଇଅଛି। ଫଳକୁ ବରଜି କର୍ତ୍ତବ୍ୟରେ ମଜି ରହିଥାଏ ସଦା ଲୋକ। ସନ୍ନ୍ୟାସିତ ସେହି ଯୋଗୀ ସେ ଅଟଇ ଭଲ କରି ବୁଝିଥାଅ ବାପ। ସାର କଥା ଏହି କର୍ମ ତେଜି କର୍ମ ଯେ ଭାବ ସାର କଥା ଏହି ସେ ଅଟଇ ଠକ ନାହିଁ ତା ବିବେକ। କହୁଅଛି ସତ୍ୟ ସତ୍ୟ ମୋହି ସାର କଥା ଏହି ମାନ ଅପମାନ ଶରଦ ଗରମ ଉଭୟଙ୍କୁ ଏକ ପହରି ମଣି। ଛାଡ଼ି କାମନାକୁ କର୍ମରେ ମନକୁ ଲଗାଏ ଯେ ସେହି ବଡ଼ ପୁଣି ସେହି ମନ ବଳେ ମୁକ୍ତି ମିଳଇ କାଳେ କାଳେ ସେହି ମନ ବଳେ ମନ ଦେବଲୋକ ମନ ନରକ। ଶତ୍ରୁ ମିତ୍ର ମନ ତିନି କାଳେ ସେହି ମନ ବଳେ ଛାଡ଼ି ଘର ଦ୍ୱାର ସୁତ ବିତ ଦ୍ୱାରା ରହି ବନରେ ସାଧି ଯୋଗ। ବୃଥା ପ୍ରାଣାୟାମ ତହିଁରେ କି କାମ ନହିଥିଲେ ଚିତେ ବୈରାଗ୍ୟ। ଚିତ ସ୍ଥିର ଥିଲେ ଅକ୍ଷୟ ଆନନ୍ଦ ଘରେ ମିଳେ ମନ ସ୍ଥିର ଥିଲେ। ସୁନା ଗୋଡ଼ି ଟେକା ଦେଖଇ ସେ ଏକା ଯୋଗ୍ୟ ଶ୍ରେଷ୍ଠ ସେ ତ ଭୂମଣ୍ଡଳେ ମନ ସ୍ଥିର ଥିଲେ। ଶୁଣି ସବ୍ୟସାଚୀ ପାଦ ତଳେ ବସି କର ଯୋଡ଼ି କହେ ମନ କଥା। ପବନ ଅସ୍ଥିର ମନ ଦାମୋଦର କିପରି ଲଭିବ ସେ ସମତା। ସାଧୁ ସାଧୁ ତାହା ସିଦ୍ଧ ନ ମିଳିଲେ ହୁଏ ଯାହା ସାଧୁ ସାଧୁ ତାହା। କହିଣ ସେ କଥା ହୃଦୟର ଚିନ୍ତା ତୁଟାଇ ଦିଅ ହେ ସୌବାହା। ସାଧୁ ସାଧୁ ତାହା ନ ହୁଅ ବିମନା ମଙ୍ଗଳ କାମନା। ମନାସି ଯେ କାମ କର ଭାବେ ଜନ୍ମାନ୍ତରେ ସିଦ୍ଧି ମିଳଇ ଅବଧି। ବୃଥା ନ ହୁଅଇ ତାହା କେବେ ଆସକ୍ତି ଭୁଲି। କର୍ତ୍ତବ୍ୟ ପଥରେ ଯାଏ ଚାଲିଆ ଶକ୍ତି ଭୁଲି।
ତପି ଯୋଗୀ ଜ୍ଞାନୀ କରମୀ ଆଉ ଦାନୀ ସମସ୍ତଙ୍କୁ ସେହୁ ଯାହାଏ ବଳି ଆସକ୍ତି ଭୁଲି।